ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାରେ ଆପଣମାନଙ୍କର ଚାଲୁ ହେଇଯାଇଛି ଆଉ ବିଧାନସଭାରେ ଆପଣମାନଙ୍କର ବହୁତ ସାରା ଅପଡ଼େଟ୍ ବି ଆସିଛି। ଏଜୁକେସନାଲ୍ ଡିପାର୍ଟମେଣ୍ଟ ହଉ, ଆପଣମାନଙ୍କର ମାନେ ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ହଉ କି ଆପଣମାନଙ୍କର ମାନେ ବିଭିନ୍ନ ବିଭାଗରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଯେଉଁ କ୍ରିଏଟ୍ ହେଇଥିଲା, ସେ ସବୁର ଆନ୍ସର୍ ଆସିଛି। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆଜି କହିବାକୁ ଯାଉଛି ଯେ ଯେଉଁ କଥା ପାଇଁ ଆପଣମାନେ ବହୁତ ଦିନରୁ ଆପଣମାନେ ୱେଟ୍ କରିଥିଲେ ଯେ ଆପଣମାନଙ୍କର ଭତ୍ତା ରିଲେଟେଡ଼୍ କ'ଣ ଅପଡ଼େଟ୍ ଅଛି, ତାର ଫାଇନାଲି ଅପଡ଼େଟ୍ ଆସିଛି। ଆଉ ଆପଣମାନଙ୍କର ଏଥର 3000 ଟଙ୍କା ଭତ୍ତା ମିଳିବ ବୋଲି ଆପଣମାନଙ୍କର କେଉଁମାନଙ୍କୁ ମିଳିବ, ଆପଣମାନଙ୍କୁ ଆଉ ସରକାର ଠକି ପାରିବେ ନାହିଁ। ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ୱେଟ୍ କରିଥିଲେ ଭତ୍ତାର ଅପଡ଼େଟ୍ ପାଇଁ, ତାଙ୍କ ପାଇଁ ଏ ଅପଡ଼େଟ୍ ମୁଁ ନେଇକିନା ଆସିଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ରିସେଣ୍ଟ ନୋଟିସ୍ ଆପଣମାନଙ୍କୁ ମୁଁ ନୋଟିସ୍ ଦେଖାଉଛି। ଆପଣମାନଙ୍କର 20/2/2026, ମାନେ ଫେବୃଆରୀ 20ର ଏ ନୋଟିସ୍। କୌଣସି ମିଥ୍ୟା ତଥ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିନି କି କେବେ କରିବି ନାହିଁ। ଆପଣମାନଙ୍କର ବେନିଫିଟ୍ ପାଇଁ ଯାହା ଭିଡ଼ିଓ, ତାହା ହିଁ ମୁଁ ଏ ଚ୍ୟାନେଲରେ ମାନେ ଅଲୱେଜ୍ ଅପଡ଼େଟ୍ କରୁଛି। ଦେଖନ୍ତୁ, ସରକାରଙ୍କ ଦ୍ୱାରା ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ରିଲେଟେଡ଼୍ ଏ ଅପଡ଼େଟ୍। ଆପଣମାନଙ୍କର କ'ଣ କ୍ୱେଶ୍ଚନ୍ କରାହେଇଥିଲା ଦେଖନ୍ତୁ। ଶ୍ରୀ ପବିତ୍ର ସାଉନ୍ତା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ଅନୁଗ୍ରହ କରି କହିବେ କି Social Security and Empowerment of Person with Disability Department, ମାନେ ଯେଟା ଆପଣମାନଙ୍କର ଭତ୍ତା ଡିପାର୍ଟମେଣ୍ଟ, ଆପଣମାନେ ଜାଣିଥିବେ, ସମଗ୍ର ରାଜ୍ୟରେ ସରକାରଙ୍କ ଦ୍ୱାରା କେତେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ବିକଳାଙ୍ଗ, ବିଧବା ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ, ଅନ୍ୟାନ୍ୟ ସମୟରେ ମିଳୁଥିବା ସମସ୍ତ କ୍ୟାଟେଗୋରୀ ୱାଇଜ୍ ସଂଖ୍ୟାର ତଥ୍ୟ ପ୍ରଦାନ କରିବେ କି? କେଉଁ ଜିଲ୍ଲାରେ କେତେ ସଂଖ୍ୟକ ଟାର୍ଗେଟ୍ ଲିମିଟ୍ ଦିଆଯାଇଛି? ବର୍ତ୍ତମାନ ଦିଆଯାଉଥିବା ଭତ୍ତା କେଉଁ ବର୍ଷର ଜନଗଣନାକୁ ଆଧାର କରି ଦିଆଯାଉଛି? ରାଜ୍ୟରେ କେତେ ଯୋଗ୍ୟ ହିତାଧିକାରୀ ଆବେଦନ କରି ଭତ୍ତା ପାଇବା ଅପେକ୍ଷାରେ ଅଛନ୍ତି? କେବେ ସୁଦ୍ଧା ସେମାନଙ୍କୁ ଭତ୍ତା ମିଳିବ? ଜିଲ୍ଲାୱାରୀ ଭତ୍ତା ପାଇଁ ରହିଥିବା ଟାର୍ଗେଟ୍ ଲିମିଟ୍ ବର୍ଦ୍ଧିତ କରିବା, ବର୍ତ୍ତମାନର ବର୍ଦ୍ଧିତ ଦରଦାମକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟ ଭଳି ଭତ୍ତା ଟଙ୍କାକୁ ବଢ଼ାଇବା ପାଇଁ ସରକାର କିଛି ଯୋଜନା ରହିଛି କି? ଯଦି ଅଛି, ଟାର୍ଗେଟ୍ ଲିମିଟ୍ କେତେ ଆଉ କେଉଁ ପରିବର୍ତ୍ତନ ଆଉ କେବେ ଆସିବ? ଦେଖନ୍ତୁ, ଏଇଟା ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଭତ୍ତା ଆପଣମାନଙ୍କର ବୃଦ୍ଧି ହେବ କି ନାହିଁ। ଫାଇନାଲି ଆପଣମାନଙ୍କୁ ପଚରା ଯାଇଥିଲା। କିଏ ପଚାରିଥିଲେ ଆପଣମାନଙ୍କର ନା ଶ୍ରୀ ପବିତ୍ର ସାଉନ୍ତା। ସିଏ ଆପଣମାନଙ୍କର ନିତ୍ୟାନନ୍ଦ ଗଣ୍ଡ, ଯିଏ ବର୍ତ୍ତମାନର ମାନ୍ୟବର ମାନେ ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଆପଣମାନଙ୍କର ଅଛନ୍ତି। ଦେଖନ୍ତୁ, ସିଏ ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସବୁ ପ୍ରଶ୍ନର ଉତ୍ତର ଯଦି ମୁଁ ଆପଣମାନଙ୍କୁ ଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆମମାନଙ୍କର ଦୁଇ ତିନିଟା ଆପଣମାନଙ୍କର ମାନେ କମେଣ୍ଟ ଥିଲା ବା ପ୍ରଶ୍ନ ଥିଲା କି ନୂତନ ଭତ୍ତା କେବେ ମିଳିବ, ଅନ୍ୟ ରାଜ୍ୟରେ ଯେମିତି ବର୍ଦ୍ଧିତ ଭତ୍ତା ମିଳୁଛି, ଓଡ଼ିଶାରେ କେବେଠୁ ଲାଗୁ ହେବ? ଏଇଟା ଆପଣମାନଙ୍କର ସବୁଠୁ ବଡ଼ ପ୍ରଶ୍ନ। ସରକାରଙ୍କ ପାଖରେ କ'ଣ ମାନେ ଆପଣମାନଙ୍କୁ ଦେବା ପାଇଁ ଟଙ୍କା ଅଛି କି ନାହିଁ ଏଇ ଡିପାର୍ଟମେଣ୍ଟରେ? ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେବି। ତେଣୁ ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହ କଣ୍ଟିନ୍ୟୁ କରିବେ। ଚାଲନ୍ତୁ କହିବି। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଓ ସାମାଜିକ ସୁରକ୍ଷା ସହାୟତା କାର୍ଯ୍ୟକ୍ରମ ଅଧୀନରେ ଆପଣମାନଙ୍କର ଯାହା ବି ଟାର୍ଗେଟ୍ ରହିଛି, ମୃତ୍ୟୁଜନିତ କିମ୍ବା କୌଣସି କାରଣରୁ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ଆବେଦନକାରୀଙ୍କ ଯୋଗ୍ୟତାକୁ ଭିତ୍ତି କରି ଭତ୍ତା ମଞ୍ଜୁର କରାଯାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ବହୁତ ଦିନରୁ ବହୁତ ଜଣ ଭତ୍ତା ଆପ୍ଲାଏ କରି ହୁଏତ ଆଉ ବର୍ଷେ 2 ବର୍ଷ ପରେ ତାଙ୍କର ଡେଥ୍ ହେଇଯାଇପାରେ ବି, କୌଣସି ସିଚୁଏସନ୍ ସେମିତି ଆସିପାରେ, ତାଙ୍କର ଡେଥ୍ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଭତ୍ତା ପାଇନାହାନ୍ତି। ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନେ ଭତ୍ତାରୁ ଆପଣମାନଙ୍କର ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଥରେ ଦେଖିନିଅନ୍ତୁ ସେମାନଙ୍କ ସଂଖ୍ୟା କେତେ ନା ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 97,858 ଜଣ ଏବଂ ରାଜ୍ୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 3612 ଜଣ ଯୋଗ୍ୟ ଆବେଦନକାରୀ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଆଜି ଆଜ୍ଞା ଅପେକ୍ଷା କରିନାହାନ୍ତି ଏମାନେ, ବହୁତ ଦିନ ହେଲାରୁ। 97,000 ଲୋକ ଆପଣମାନଙ୍କର, ଧରି ନିଅନ୍ତୁ 1 ଲାଖ ଲୋକ ଆପ୍ଲାଏ କରିକି ୱେଟ୍ କଲେଣି। ଆଜିକୁ ବର୍ଷେରୁ ଅଧିକ ହେଇଗଲାଣି। ତେଣୁ ଥରେ ଚିନ୍ତା କରନ୍ତୁ, ସରକାର ଏଇ ଯୋଜନାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ଆଉ ବିଭିନ୍ନ ମାନେ ବ୍ଲକ ଅନୁସାରେ ବା ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନଙ୍କୁ ସେ ରିପୋର୍ଟ ବି ଦିଆଯାଇଛି। ଆର କମ୍ପ୍ଲିଟ୍ ଏଇ PDF ମୁଁ ଆପଣମାନଙ୍କୁ ଚ୍ୟାନେଲର ଡେସ୍କ୍ରିପସନରେ, ଓଡ଼ିଶା ଶିକ୍ଷା ଦର୍ପଣର ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଠି ମୁଁ ଆପଣମାନଙ୍କର ଅପଲୋଡ଼ କରାଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ପୁରା ଦେଖିପାରିବେ ଆପଣଙ୍କର ଜିଲ୍ଲାୱାରୀ କେତେ ଜଣ ଭତ୍ତା ପାଉଛନ୍ତି, କେତେଟି ଏପ୍ରୁଭ୍ ହେଇଛି ଆଉ ଆପଣଙ୍କର ଲିଷ୍ଟ ବି ଆସିଯାଇଛି। ଆପଣମାନଙ୍କର ଏବେ ଆପଣମାନଙ୍କ ମନରେ ଏଇଆ ପ୍ରଶ୍ନ ଥିବ କି ଭତ୍ତା ବୃଦ୍ଧିକୁ ନେଇ ସରକାର କ'ଣ ଉତ୍ତର ଦେଲେ? ଦେଖନ୍ତୁ, ଭତ୍ତା ବୃଦ୍ଧିକୁ ନେଇ ସରକାରଙ୍କର ଉତ୍ତର ସବୁବେଳେ ସମାନ ଥାଏ। ସେ ଉତ୍ତର ହେଉଛି ଆପଣମାନଙ୍କର ଏଇଆ କି ପ୍ରୋସେସ୍ ଚାଲିଅଛି, ଚିନ୍ତା କରାଯାଉଛି, ଆଗାମୀ ଦିନରେ ଆମେ କିଛି ବି ଷ୍ଟେପ୍ ନେଇପାରିବା। ଏଇଟା ହିଁ ସରକାରଙ୍କର ସବୁ ଜାଗାରେ, ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ଆପଣମାନଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ହଉ କି ଯାହା ବି କିଛି, ଆପଣମାନଙ୍କର ସରକାରଙ୍କ ଉପରକୁ ଯେବେ ପ୍ରଶ୍ନ ଆସେ, ସେଇଠି ସରକାର ଉତ୍ତରରେ ଏଇଆ ରଖନ୍ତି କି ଆଲୋଚନା କରାଯାଉଛି, ଆମେ ଚିନ୍ତା କରୁଛୁ। ତେଣୁ ଏପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ବି ଅପଡ଼େଟ୍ ଆସିନି ଭତ୍ତା ବୃଦ୍ଧିକୁ ନେଇକି। ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ଏମିତି ଏକ ରାଜ୍ୟ ଯେଠି ହିଁ ଆପଣମାନଙ୍କୁ କେବଳ ସର୍ବନିମ୍ନ ଭତ୍ତା ରାଶି ମିଳୁଛି। ଅନ୍ୟ ସମସ୍ତ ରାଜ୍ୟରେ ଅଧିକା ମିଳୁଛି, ତା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତେଣୁ ଭତ୍ତାକୁ ନେଇକି ଆପଣମାନଙ୍କର ଅପଡ଼େଟ୍ କ୍ଲିଅର୍ ହେଇଯାଇଥିବ। ବହୁତ ଜଣ କହୁଥିବେ ଆର ମାସରୁ ଲାଗୁ ହେବ, ତା ଆର ମାସରୁ ଲାଗୁ ହେବ, କିନ୍ତୁ ଏମିତି କିଛି ବି ଅପଡ଼େଟ୍ ଆପଣମାନଙ୍କର ଆସିନି। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଆଶା ରଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ ଭତ୍ତା ମିଳିବ। ଆଉ ଭତ୍ତା ବୃଦ୍ଧିକୁ ନେଇକି ଯେଉଁମାନେ ଆଶା ରଖିଛନ୍ତି, ସେମାନେ 3000 ଭତ୍ତା ବୃଦ୍ଧିକୁ ନେଇକି ଆଶା ରଖନ୍ତୁ ନାହିଁ। ଆପଣଙ୍କର 3000 ବୃଦ୍ଧି ନହେଲେ ବି ଆପଣମାନଙ୍କର କିଛି ମାତ୍ରାରେ ବୃଦ୍ଧି ହେବ, ଆଉ ସେଇଟା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହେବ। ଆପଣମାନଙ୍କୁ ଆପଣମାନଙ୍କର ଶେଷ ମାନେ ଲଢ଼େଇ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏହା ଥିଲା ଆଜିର ଇନଫର୍ମେସନ୍। ଆଜିର ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଯେଉଁମାନେ ଭତ୍ତା ପାଇଁ ୱେଟ୍ କରିଥିଲେ ସେମାନଙ୍କ ପାଖରେ ନ୍ୟୁଜ୍କୁ ପହଞ୍ଚେଇବେ। Thanks for watching.